এইପଟେ ଆମର ଟନେଲ ହେଉଛି ଷ୍ଟେଜ୍ এইପଟେ ହେବ ଏଇ ଭିତର ପଟେ ଦେଇକି ଲୋକ ଆକ୍ୱାରିୟମ୍ ଦେଖିବେ। ଭାଇ କେତେ କୋଟିର ହେଉଛି? ହଁ କରିବ କଷ ହବ। ଓହୋ ଏ ଭିତରେ ଖାଲି ସେ ଏଇ ଖାଲି ମାଛ ତା ଭିତରେ ଛାଡ଼ିଦେବେ। ଏ ଲୋକ ଦେଖି ଦେଖି ଦେଖିଛି। ନାଇଁ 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 କ'ଣ ହବ କହିଲୁ, ଏଥିରେ ମାଛ ରହିବେ। ଏଇଟାକୁ ଯେଉଁଟାକୁ ସଜେଇବେ, ପୁରା କଭର କରିକି ସଜେଇବେ। ବୁଝିପାରୁଛୁ ତ? ବିଷ୍ଣୁ ଠାକୁରଙ୍କୁ ଶୋଇ ଦେଇଛନ୍ତି, ନାରାୟଣ ଶୋଇଛନ୍ତି। କୁମ୍ଭୀର, ହାତୀ, ମତେ ଲାଗୁଛି କ'ଣ କହିଲ ଇଏ ପାଣି ଭିତରେ ଦ୍ୱାରିକା ମନ୍ଦିର। ଇଏ ପୁରା ସିଷ୍ଟମ ହବ। ଏଇଟା ପାଣି ଭିତରେ କରିଛନ୍ତି। ହଁ ଦେଖିଲୁ ଟାଇଟାନିକ ବି ଅଛି। ଆରେ ନାଇଁ ସେ କ'ଣ ହବ, ଯୋଉ କୁମ୍ଭୀର ହାତୀ ଖାଇ ନଥିଲା ସେଇ ବୋଲେ ସେଇଟା ବୋଧେ କରିବ କି କ'ଣ ଆଉ। ତାପରେ ନାରାୟଣ ଆରି ଭିତରେ ସେ ପାଣି ଆଉ ମାଛ ଇଏ ଛଡ଼ା ହବ। ଏଇଟା ତ ମେନ୍ ଜିନିଷ। ଏଇଠି ତ ଗଳି ଗଲି ରେ, ଏଇ ତ ଜିନିଷ ଏଇଠି ଆଉ ଏଇଠି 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 ହବ। ଏଇଟା ରହିବ, ଏଇଟା ତା ଉପରେ ରହିବ। ଏଇଠି ପାଣିରେ ଯିବ ବୋଧେ। ଅକ୍ଟୋପସ୍